ଜିଲ୍ଲାପାଳ ସୁସ୍ମିତା ମିଞ୍ଚଙ୍କ ସନ୍ଦେହଜନକ ମୃତ୍ୟୁ। ସନ୍ଦେହରେ ଥିବା ମହିଳା ଏସ୍ଆଇଙ୍କ ମୃତ୍ୟୁ ବି ସନ୍ଦେହରେ। ଦୁଇ ଦୁଇଟି ମହିଳା ଅଧିକାରୀଙ୍କ ମୃତ୍ୟୁ ପଛରେ କେଉଁ ଅଦୃଶ୍ୟ ଶକ୍ତି, କାହା ଇଙ୍ଗିତରେ ହୋଇଛି ମର୍ଡରର ମାଷ୍ଟର ପ୍ଲାନ। ଜଷ୍ଟିସ ଫର ସୁସ୍ମିତା, ଜଷ୍ଟିସ ଫର ଅଲିସା। ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମେଞ୍ଚ ଏବଂ ମହିଳା ଏସ୍ଆଇ ଅଲିସା ନର୍ମି ଲୁଗୁନ୍ଙ୍କୁ ନ୍ୟାୟ ଦାବିରେ ଆଦିବାସୀଙ୍କ ମହାମେଳି ଏସ୍ପି ଅଫିସ୍ ଘେରାଉ କରିଛନ୍ତି ଶତାଧିକ ଆଦିବାସୀ ମହିଳା ଓ ପୁରୁଷ। ଏହି ଦୁଇଟି ମାମଲାର ସିବିଆଇ ତଦନ୍ତ ଦାବି ସହ ପରିବାର ଲୋକଙ୍କୁ ନ୍ୟାୟ ଦେବାକୁ ଆଦିବାସୀ ସଂଗଠନର ଏହି ଆନ୍ଦୋଳନ। ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ମୃତ ମହିଳା ଏସ୍ଆଇଙ୍କ ପରିବାର। ମୂଳରୁ ଆମେ ମାନିବା ଲାଗି ପ୍ରସ୍ତୁତ ବିଲକୁଲ ନାହୁଁ। ତାହାକୁ ତାର ଆତ୍ମହତ୍ୟା ହେଇଛି ବୋଲି ତାକୁ ମାରିକି ଫିଙ୍ଗି ଦିଆହେଇଛି। ତାର ଲାଗି ଏଠାକା ପୋଲିସ ଏବଂ ଓଡ଼ିଶା ପୋଲିସ ଏଇ କେସ୍ରେ ଆଟଲିଷ୍ଟ ଆମେ ଭରସା କରିପାରୁନୁ। ତା ପାଇଁକି ଆମେ ସିବିଆଇଙ୍କ ଦାବି କରୁଛୁ। ଆଉ ସେଇ ମର୍ମରେ ଏସ୍ପିଙ୍କ ଜରିଆରେ ଆମେ ଜ୍ଞାପନ ପତ୍ର ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ସୁପାରିଶ କରନ୍ତୁ ସିବିଆଇ ତଦନ୍ତ ଲାଗି। ମିସେସ୍କୁ ମାରିଛନ୍ତି, ମାରି ମାରି ହତ୍ୟା କରାଯାଇଛି, ତାର ପୁରା ପ୍ରକୃତି ତଦନ୍ତ ହେଉ, ଆଉ ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯାଉ। ସେ ଆସିକରି ଯାଞ୍ଚ କରୁ, ପ୍ରପର୍ଲି ଯାଞ୍ଚ କରୁ, ଆଉ ଯେଉଁ ଯେତେ ଜଣ ଦୋଷୀ ଅଛନ୍ତି ତାଙ୍କୁ ପ୍ରପର୍ଲି ଇଏ ଦଣ୍ଡ ଦିଆଯାଉ। ନିଜ ଡିପାର୍ଟମେଣ୍ଟ ତାକୁ ସୁରକ୍ଷା ଦେଇପାରିଲାନି, ତାଙ୍କ ଡିପାର୍ଟମେଣ୍ଟ ତରଫ ଏବେ ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲାନି, ସେଥିଲାଗି ଆମେ ବହୁତ ଦୁଃଖିତ ଅଛୁ। ତେଣୁକୁ ୟାର ନ୍ୟାୟ ବହୁତ ଜଲ୍ଦି ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ନ ହଉ ଆମର ଆନ୍ଦୋଳନ ଜାରି ରହିବ, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଏ ଆମର ଡିମାଣ୍ଡ ଅଛି। ସେହିପରି ସିବିଆଇ ତଦନ୍ତ ଦାବି କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଦୁଇ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ବିଜେପି ପକ୍ଷରୁ ଗଠନ ହୋଇଛି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟଙ୍କ ନେତୃତ୍ୱରେ ଏହି ଟିମ୍ ଉଭୟଙ୍କ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିବେ। ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ ଲଢ଼ିବ। ଆମର ଯେଉଁ ଦୁଇ ଜଣ ଆଦିବାସୀ ମହିଳା ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କର ହକ୍ ଆଉ ଅଧିକାର ପାଇଁ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ନବ ଦାସଙ୍କ ମୃତ୍ୟୁ ସାମ୍ନାକୁ ଆସିପାରିଲାନି, ଇଏ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଯେ କେଉଁଠି ରହିଯିବ ତାର କିଛି ଠିକଣା ନାହିଁ ସେ ପାଇଲି। ସେଥିଲାଗି ଆମେ ଏହାର ସିବିଆଇ ତଦନ୍ତ କରିବା ଲାଗି ଆଉ ଆକୁ ତ୍ୱରାନ୍ୱିତ କରିବା ଲାଗି ଏହି ଆନ୍ଦୋଳନକୁ, ସେଇଥିଲାଗି ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମଧ୍ୟ କରାହେଲା। ଆଉ ସେମାନେ ଫ୍ୟାକ୍ଟ ଭିତରକୁ ପଶିବେ, ତା ସାଙ୍ଗରେ ଆମର ଏସ୍ ଟି କମିଶନ ମଧ୍ୟ ଅଛନ୍ତି, ନ୍ୟାସନାଲ ଏସ୍ ଟି କମିଶନ, ତାଙ୍କୁ ମଧ୍ୟ ଆମେ ଆପ୍ରୋଚ୍ କରିବୁ, ଆଉ ସିବିଆଇଙ୍କୁ ମଧ୍ୟ ଆପ୍ରୋଚ୍ କରିବୁ। ଏଇଟା ସତ୍ୟାସତ୍ୟ ବାପଦାକୁ ଆସୁ। ଦୁଇ ଆଦିବାସୀ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ ସାମ୍ନାକୁ ଆସିଛି ମହିଳା ଏସ୍ଆଇ ଅଲିସା ନର୍ମି ଲୁଗୁନ୍ଙ୍କ ଏକ ଭିଡ଼ିଓ। ଏସ୍ଆଇ ଭିଡ଼ିଓ ଫୁଟେଜ୍ ଯାହା ଲୁଗୁନ୍ଙ୍କ ଠିକ୍ ମୃତ୍ୟୁ ପୂର୍ବର, ଯେଉଁଥିରେ ସମ୍ପୂର୍ଣ୍ଣ ସୁସ୍ଥ ଦିଶୁଛନ୍ତି ଅଲିସା। ବଡ଼ ପ୍ରଶ୍ନ, ସମ୍ପୂର୍ଣ୍ଣ ସୁସ୍ଥ ଥିବା ଅଲିସାଙ୍କ ହଠାତ୍ ମୃତ୍ୟୁ କେମିତି ହେଲା? ଦୁଇଟି ମାମଲାର ପରସ୍ପର ସହ ଲିଙ୍କ୍ ଅଛି କି? କାରଣ ଦୁଇ ଜଣ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁକୁ ନେଇ ପୋଲିସ ଚୁପ୍, ଯାହା ସନ୍ଦେହକୁ ଆହୁରି ବଢ଼ାଇଛି। ପୋଲିସ ତଦନ୍ତ ଉପରେ ସନ୍ଦେହ ବଢ଼ୁଥିବା ବେଳେ କ୍ରାଇମବ୍ରାଞ୍ଚର ପୁରୁଣା ରେକର୍ଡ ବି ଖରାପ। ସେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ହେଉ କିମ୍ବା ମମିତା ମେହେର କୁନ୍ଦୁଲି ଗଣଦୁଷ୍କର୍ମ ହେଉ କିମ୍ବା ପରି ଅପହରଣ ମାମଲା, ସବୁଥିରେ ଫେଲ୍ କ୍ରାଇମବ୍ରାଞ୍ଚ। ବଡ଼ ପ୍ରଶ୍ନ, ସିବିଆଇ ଯାଞ୍ଚ ନହେଲେ ପରିବାରକୁ ନ୍ୟାୟ ମିଳିବ ତ? ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।